ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଥିବା ଦୋମୁହାଣୀର ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ମୟୂରଭଞ୍ଜ ମହାରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଅନେକ ମନ୍ଦିର। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ରକ୍ଷଣାବେକ୍ଷଣ ଅଭାବରୁ ଅନେକ ମନ୍ଦିର ନଷ୍ଟ ହୋଇଯାଇଥିବା ବେଳେ ଗୋଟିଏ ମନ୍ଦିର ରହିଛି, ଯାହାକି ସାରା ବିଶ୍ୱରେ ବିରଳ। ଦୀର୍ଘ 1200 ବର୍ଷର କଳା ମୁଗୁନି ପଥରରେ ତିଆରି ମା ଚର୍ଚିକାଙ୍କ ମନ୍ଦିର। ରାଜ୍ୟ ସରକାର ଏହି ସ୍ଥାନକୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିବା ପାଇଁ 2015 ମସିହାରେ ଆରମ୍ଭ କଲେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ। ଏହି କାର୍ଯ୍ୟଟି ଗ୍ରାମ୍ୟ ଉନ୍ନୟନ ବିଭାଗ କେନ୍ଦୁଝର ଏହାର ନିର୍ମାଣ ଦାୟିତ୍ୱ ଗ୍ରହଣ କରିଥିଲା। ବାଉଁଶ ପୋଲଟି ଅଷାଢ଼ ମାସ ଗଲା ପରେ ଠାରୁ ବାଉଁଶ ପୋଲ ହେଉଛି, ଯାହାଫଳରେ କି ଆମେ ତ 40 ଟଙ୍କା ଇନକମ୍ କଲେ ଏଠି 40 ଟଙ୍କା ଦେବାକୁ ପଡ଼ୁଛି, ପୋଲର ଅସୁବିଧା ଏଇଆ ଆଉ। ସବୁବେଳେ ଆମେ ଏଇ ରାସ୍ତା ଦେଇକରି ଖିଚିଂ କି ସୁକୁଡ଼ି ଯିବା ଆସିବା କରୁଛୁ, ଯେଉଁ ହିନସ୍ତାରେ ଯାଉଛୁ ଆମେ ସେଟା ନିଜେ ଭୋଗୁଛୁ। ଏଣୁ ପୋଲଟା ଦୀର୍ଘ ବର୍ଷ ଧରିକି କାମ ଚାଲିଛି, ପୋଲ ବି ମରାମତି ହୋଇପାରୁନି, ଏଣୁ ଟିକେ ପୋଲ ଶୀଘ୍ର ମରାମତି ପାଇଁ ଆମେ ଆଶା କରୁଛୁ। ସେତୁର ଦୈର୍ଘ୍ୟ ହେଉଛି 360 ମିଟର। ଏଥିରେ ଉଚ୍ଚ ବାଲି, ପଦ୍ମପୁର, ପଣ୍ଡା, ଜ୍ୟୋତିପୁର, ଆଦିପୁର, କେଶନା ଓ ଖଞ୍ଚି ଗାଁର 18,500ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ଏହାସହ ଚମ୍ପୁଆ ଓ କରଞ୍ଜିଆକୁ ରାସ୍ତା ଯିବାକୁ କମ୍ ହେବ। ସେ ସମୟରେ ଏହାର ମୂଲ୍ୟ ଥିଲା 260.6 ଲକ୍ଷ ଟଙ୍କା। ଏହାର କାର୍ଯ୍ୟ 2015 ଆରମ୍ଭ ହୋଇଥିଲା। ଏହି ସେତୁର କାର୍ଯ୍ୟ ଶେଷ ସମୟସୀମା 2017 ମସିହାରେ ସରକାର ନିୟମ କରିଥିଲେ। ଏହା ଭିତରେ 2022 ମସିହା ହେଲେ ମଧ୍ୟ ଏବେ ବି 60 ଭାଗ କାମ ସରିଛି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ବାଉଁଶ ପୋଲ ତିଆରି କରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏହି ବାଉଁଶ ପୋଲ ଦେଇ ଯିବା ଆସିବାକୁ ହେଲେ 40 ଟଙ୍କା ଦେବାକୁ ପଡ଼ିଥାଏ। ବର୍ଷା ଦିନ ଆସୁଛି, ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଥାନ୍ତି ବୋଲି ପ୍ରକାଶ କରିଛନ୍ତି। ଆମ ଏଇ ପୋଲଟା ଢେର ଦିନ ହେଲାଣି ବନ୍ଧା ହେଇନି, ତ ଏଗୁଡ଼ା ଆମେ ବାଉଁଶ ପୋଲ ତିଆରି କରିକି ଲୋକମାନଙ୍କୁ ସେବା କରୁଛୁ, ଦୀର୍ଘ ଦିନ ହେଇଗଲାଣି। ଆଉ ଏଗୁଡ଼ା ଯଦି ପୋଲଟା ଯଦି ଶୀଘ୍ର ହେଇଯାଆନ୍ତା ତାହେଲେ ଲୋକମାନଙ୍କୁ ସୁବିଧା ହୁଅନ୍ତା, ଯିବା ଆସିବା ଭଲ ହୁଅନ୍ତା, ଆଉ ଲୋକଗୁଡ଼ା ଅତ୍ୟଧିକ ଅସୁବିଧାରେ ପଡ଼ୁଛନ୍ତି। ବର୍ଷା ଦିନ ହେଇଗଲେ ଲୋକମାନେ ଯିବା ଆସିବା ପାଇଁ ଟିକିଏ ଅଧିକ ଅସୁବିଧାରେ ପଡ଼ୁଛନ୍ତି, ଆଉ ପୋଲଟା ହେଇଯାଆନ୍ତା ହେଲେ ଟିକିଏ ଭଲ ହୁଅନ୍ତା। କେବେ ସରିବ ବିଜୁ ସେତୁ ଏବଂ ଲୋକଙ୍କ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।